ଜାଣନ୍ତୁ ନିମ୍ବ ପତ୍ରର ଉପକାରୀ ଗୁଣ। ମାରାତ୍ମକ ରୋଗରୁ ଦେଇଥାଏ ମୁକ୍ତି। ନିମ୍ବ ଗଛର ଫଳ, ଫୁଲ, ଛେଲି ଇତ୍ୟାଦି ବହୁତ ଉପକାରୀ। ଏହା ଏକ ଔଷଧୀୟ ଗଛ, ଯାହା ଶରୀର ପାଇଁ ଅତି ଲାଭଦାୟକ। ନିମ୍ବ ପିତା ହୋଇଥାଏ ସତ, କିନ୍ତୁ ଏହା ଶରୀର ପାଇଁ ବହୁତ ହିତକର ହୋଇଥାଏ। ଏହାକୁ ନିତ୍ୟଦିନ ଖାଦ୍ୟରେ ସାମିଲ କଲେ ବିଭିନ୍ନ ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ନିମ୍ବ ପତ୍ରର ଲାଭଦାୟକ ଗୁଣ। ନିମ୍ବ ପତ୍ର ଓ ଫୁଲରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ଫ୍ୟାଟ୍, କ୍ୟାଲସିୟମ ଏବଂ ଆମିନୋ ଏସିଡ୍ ରହିଛି, ଯାହା ଶରୀରର ପାଚନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତେଣୁ ନିମ୍ବ ପତ୍ରକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ନିମ୍ବ ଫଳରେ ଭିଟାମିନ୍ ଇ ଏବଂ ଫ୍ୟାଟି ଏସିଡ୍ ଭରପୁର ରହିଥାଏ। ଫଳରେ ଏହା ଶୁଷ୍କ ତ୍ୱଚାରେ ସୁଧାର ଆଣିଥାଏ। ଏହା ସହ ନିମ ତେଲ ଶରୀରରେ ଏକ୍ଜିମାର ଲକ୍ଷଣ ଦୂର କରିଥାଏ। ନିମ୍ବ ପତ୍ରରେ ଡାଇବେଟିସ୍ ଭଲ କରିବାର କ୍ଷମତା ରହିଛି। ନିମ୍ବ ଗଛର କଅଁଳ ପତ୍ରର ରସ କିମ୍ବା ପତ୍ରକୁ ସକାଳୁ ଖାଲି ପେଟରେ ଚୋବାଇ ଖାଇଲେ ବ୍ଲଡ ସୁଗାର ନିୟନ୍ତ୍ରଣରେ ରହିଥାଏ। କଅଁଳ ନିମ୍ବ ପତ୍ର କିମ୍ବା ଫୁଲକୁ ଚୋବାଇ ଖାଇଲେ ପେଟର କୃମି ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ହୋଇଛି ଏବଂ ଯେତେ ଉପାୟ କଲେ ବି ସଫା ହେଉନାହିଁ, ତେବେ ନିମ୍ବ ଛେଲିକୁ ବାଟି ଲଗାନ୍ତୁ। ଯଦି କାଛୁ କୁଣ୍ଡିଆ ଓ ବଥ ପରି କିଛି ଚର୍ମ ରୋଗ ହୋଇଥାଏ, ତେବେ ନିମ୍ବ ପତ୍ରକୁ ବାଟି ଶରୀରରେ ଲଗାନ୍ତୁ। ଏହା ସହ କଞ୍ଚା ହଳଦୀ ମଧ୍ୟ ବାଟି ଲଗାଇ ପାରିବେ। ଦେଖିବେ, ଏହା ଦ୍ୱାରା ସବୁ ପ୍ରକାରର ଚର୍ମ ରୋଗ ଦୂର ହୋଇଯିବ। ଏକ ମୁଠା ନିମ୍ବ ଫୁଲକୁ ପାଣିରେ ଫୁଟାଇ ସେଥିରେ ଅଳ୍ପ ଲେମ୍ବୁ ରସ ଓ ମହୁ ମିଶାଇ ଖାଇଲେ ଏହା ଶରୀରରେ ଜମିଥିବା ଅତ୍ୟଧିକ ଚର୍ବିକୁ ନଷ୍ଟ କରିଥାଏ। ଫଳରେ ଶରୀରର ମୋଟାପଣ କମିଯାଏ। ନିମ୍ବ ତେଲରେ ଆଣ୍ଟି ଫଙ୍ଗଲ ଏଜେଣ୍ଟ ଥାଏ, ତେଣୁ ଏହା ଫଙ୍ଗଲ ଇନଫେକ୍ସନରୁ ଶରୀରକୁ ଶୀଘ୍ର ମୁକ୍ତି ଦେଇଥାଏ। ନିମ୍ବ ପତ୍ରକୁ ପାଣିରେ ଫୁଟାଇ ସେଇ ପାଣିରେ ମୁଣ୍ଡ ଧୋଇଲେ ରୁପି କମିବା ସହ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଏ।